नमस्कार उद्यमी ओडिशा को स्वागत करछि मुनिलिमा। देशर नागरिकंकर सर्वांगीन विकास केवल स्लोगान नुहे एहाकु साकार करिबाकु पड़िबो आम देश और राज्य को आर्थिक दृष्टि जनता आत्मनिर्भर होगा दरकार। जनता क्रय शक्ति वृद्धि ही सबुठ जरूरी। उद्यमी लोक ही रोजगार हकदार। चाकरी करिबा नुहे बरं चाकरी देवा ही सफलता। एपरी प्रचेष्टा और सफलतार कहानी सहित आम उपस्थापन कर स्वतंत्र कार्यक्रम उद्यमी ओडिशा। क्रमशः महिला स्वावलंबी होबार धारा बदलुछि। जदिओ सरकारी साहाय्य ठीक भावे मिलूनाही तथापि सेमाने निज गोड़े निजे ठिया होबार अनेक नजीर आखि आगक आसुछि। आउ आगो भली समय नाही जे महिला घर कोण रे बसि रहिबो। एबे किछि ना किछि करि देखैबार धारा ओडिशार महिलांक आत्मनिर्भरशीलता को देउछि एक नुआ रूपरेख। सेही क्रमरे आसंतु भेटिबा रायगड़ा और जगतसिंहपुर किछि उद्यमी महिला को एवं जानिबा तांको सफलतार कहानी। पुरुषंक अपेक्षा महिला माने सशक्त और सामर्थ्य एकथा अनेक क्षेत्र में परिलक्षित होइछि। उच्च शिक्षित होई ज्ञान अर्जन करिबा परे कोनोसी चाकरी पछरे न गुड़ाई निजकु उपार्जनक्षम करिबा सह महिला मानकु मध्य रोजगारक्षम करैबारे सफल होइछंती सिमलीकुडार ममता राय। निजे किभली रोजगारक्षम होई परिबे सेथिपई निष्पत्ति नैथिले आउ निष्पत्ति को सफल रूपायन करिबापई योजना करी आगेई चालिछंती। से महिलांकु स्वावलंबी करैबारे सफल होइछंती। महिला मानक आवश्यकता और पसंद को आखि आगर रखी निजे कपड़ा सिलई आरंभ करथिले एवं कपड़ा सिलई को नहीं स्वतंत्र भावे माँ माने बंचिबार दिगरे सफलता पाइछंती। तेबे ग्रामांचल रे महिला माने किभलि रोजगारक्षम होई परिबे पुणी महिला मानकु बिना अर्थरे सिलई तालीम देबा आरंभ करथिले आउ फाइनल घरे किभलि तयारी करी बजारे बिक्री करि परिबे ओ परिवार जीवन रो दुख कष्ट को दूरै परिबे ताकु सफलतार सह देखाइछंती ममता। से तीन वर्ष रे 300 महिला कपड़ा सिले फाइनल तैयारी एवं ग्रामांचल रे बाल्य विवाह को रोकिबा सह ग्रामांचल रे सरकारी योजना रो वंचित होतवा महिला माने केमिति योजना रो सुफल पाई परिबे ताकुनी विभिन्न सरकारी कार्यालय रे पहुंची महिला मानो को सहयोग करिबो सेति पई निस्वार्थपर कार्य करूछंती ममता। त मो चाहू छी कि मो भोलिया आउरी बहुत गोडे मां भोनी माने बाहरंतु आगु को जोडई कि समाज रो उन्नति हो संगरे हम देश रो चिंता करबा। केते दिन आमे पखले केवल परिवार रो चिंता करतुवा जो कोदले कोरापुट रो गां को जेतले जाउदुलो सेतले को जोडे समस्या जो योजना कथा कहूछु योजना तो से माने बहुत दूर रे से मान रहिछन सरकार कर जो सब योजना रहिछि से आपणकर से घर कथा कहतु बा मृत्यु पर कौन रही जो रास्ता कथा कहतु शिक्षा कहतु स्वास्थ्य कहतु से जो चाष कर बचुच्च चाष को लेकिन भी कौन सी प्रकार सुविधा सुजोग से विरुद्ध में मोर कार्यक्रम आरंभ हो सारी आउ्यम जिते जाऊँ गाँ मान सचेतनता कराई से मध्यम प्रत्येक सरकारी अफिस् को जनाऊँ कि सब समस्या कि भाव से समाधान करें जो माँ भाई मान को मुझे जाऊँगी तो से किभली भाव आर्थिक दिगरे सच्चल हो पारे तो से मुझे तालीम मगणारे देमती कि आप सिलई है छतु है फिनाइल है आचार है यह सब कर कि भाव से मार्केटिंग मार्केट पहुँचे पारे मार्केट से भाव दु पैसा रोजगार करें से नहीं सेमानंकु सचेतनता कार्यक्रम जारी रही आगामी दिन में एक कार्यक्रम जोजा चली। सुब्राराणी महांती परिवार कहिले स्वामी सत्यव्रत महांती ओ झियो झियो बाहर रही पाठ पढ़ुआ बेले गृहिणी भाव घर दायित्व तुलाउछंती सुब्राराणी। सुब्राराणी प्रथमे गाँव रोते गाँव में चूली में रोसे करुवा बेले जीवन होता दुर्विषह किपरि से ही कष्ट मुक्ति मिल और धूआं कम होती आरंभ करते रिसर्च बहु रिसर्च परे धूमविहीन चूलापी आरंभ करते प्रयास घर चारिपाखे पड़ुवा अलिया आवर्जना सहित काठिकुटा नड़िया कता सढ़ी आदि को उपयोग कर किपरि कम धूआं भल उताप हो पार से निर्माण करते धूमविहीन चूला।
2015 ମସିହାରୁ ଏହି ଚୁଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ହିଁ 2018 ମସିହାରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଶୁଭ୍ରା ରାଣୀଙ୍କ ଏହି ଉଦ୍ୟମରେ ଅନେକ ମହିଳା ଉପକୃତ ହେବା ସହ ସ୍ୱାବଲମ୍ବୀ ହୋଇଥିବା ଦେଖିବାକୁ ମିଳିଛି। ବହୁତ ନିଜକୁ ବହୁତ ସ୍ୱାବଲମ୍ବୀ ମୁଁ ଅନୁଭବ କରୁଛି, କାରଣ ଏଠି ବହୁତ ଲୋକ ଆକୁ ପସନ୍ଦ କରୁନଥିଲେ, କାରଣ ସେମାନେ ଆସି ମୋତେ ବି କହିବେ ଆମେ କାଇଁ ମାଟିର ଚୁଲି ନ କରିବୁ, ଆକୁ କାଇଁ କରିବୁ, ଆକୁ କାଇଁ ନବୁ। କିନ୍ତୁ ସେମାନେ ଯେତେବେଳେ ନେଲେ ଆକୁ ବାହାରକୁ ମଧ୍ୟ ନେଇକି ଇଜିଲି ନେଇକି ଯାଇକି ରୋଷେଇ କରିବାକୁ ସୁବିଧା ହେଲା, ସେଥିପାଇଁ ସେମାନେ ଆକୁ ବି ପ୍ରିଫର କରୁଛନ୍ତି ନେଇକି ଯିବା ପାଇଁ, କାରଣ ସମସ୍ତଙ୍କ କୋଠାଘର ମାଟିର ଯେଉଁ ଚୁଲିଟା କରିବା ପାଇଁ ତାକୁ ବି ଅସୁବିଧା ହେଉଛି, ତେଣୁ ଆକୁ ନେଇକି ଯେଉଁଠି ଥୋଇକି ସେମାନେ ରୋଷେଇ ମଧ୍ୟ କରିପାରିବେ। ଆମର ଏବେ 15 ଜଣ ଏମ୍ପ୍ଲୟି ଲେଡ଼ିଜ୍ ଆଉ ଜେଣ୍ଟସ୍ ମିଶିକି କାମ କରୁଛନ୍ତି, ଆଉ ଆହୁରି ଆମେ ଇନଭେଷ୍ଟମେଣ୍ଟ ଅଧିକା କଲେ ଆହୁରି ଅଧିକା ଲୋକ ମଧ୍ୟ ଏଥିରେ ସ୍ୱାବଲମ୍ବୀ ନିଜେ ହୋଇପାରିବେ। ସାଧାରଣତଃ ମୁଁ ଲେଡ଼ିଜ୍ ଆଉ ଜେଣ୍ଟସ୍ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଆଉ ନିଜ ରୋଜଗାର ନିଜେ କେମିତି କରିପାରିବେ ଆଉ ନିଜ ଘର ଚଳାଇପାରିବେ। ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଆଗରେ ହାର ମାନିଥାଏ ବାଧାବିଘ୍ନ, ଆଉ ଯିଏ ଏହି ବାଧାବିଘ୍ନକୁ ପାର କରିନିଏ ସିଏ ଅନ୍ୟମାନଙ୍କ ପାଇଁ ସାଜେ ପ୍ରେରଣାର ଉତ୍ସ। ଏମିତି କିଛି ମହିଳା ଯିଏ ସଫଳତାର ଶୀର୍ଷକୁ ଛୁଇଁ ଅକ୍ଷତ ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ପାରିଛନ୍ତି, ତେବେ ସେତିକିରେ ସୀମିତ ରହିଯାଇନି ଏମାନଙ୍କ ଯାତ୍ରା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଯୋଗାଇଛନ୍ତି ରୋଜଗାରର ମାଧ୍ୟମ। ଆଜି ଉଦ୍ୟମୀ ଓଡ଼ିଶାରେ ଭେଟିବା ଏମିତି କିଛି ମହିଳାଙ୍କୁ ଯେଉଁମାନେ ସବୁ ବାଧା ବିଘ୍ନକୁ ନେଇ ଅନ୍ୟମାନଙ୍କ ଲାଗି ସାଜିଛନ୍ତି ପ୍ରେରଣାର ଉତ୍ସ। ବାଲେଶ୍ୱର ଜିଲ୍ଲା ରୂପସା ଅଞ୍ଚଳର ଜଣେ ଗୃହିଣୀ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିବାରର ସହଯୋଗରେ ହୋଇପାରିଛନ୍ତି ଜଣେ ସଫଳ ଛତୁ ଚାଷୀ। ଖାଲି ନିଜେ ସଫଳ ହୋଇନାହାନ୍ତି, ଆଖପାଖ ଅଞ୍ଚଳର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳାମାନଙ୍କୁ ଗାଁ ଗାଁ ବୁଲି ବାଣ୍ଟିଛନ୍ତି ସ୍ୱାବଲମ୍ବୀ ହେବାର ଗୁରୁମନ୍ତ୍ର, ଆଉ ଏ ମହିଳା ହେଉଛନ୍ତି ନିରୁପମା ବେହେରା। ଶିକ୍ଷାଗତ ଯୋଗ୍ୟତା କଳାରେ ଯୁକ୍ତ ଦୁଇ ପ୍ରତ୍ୟେକ ମହିଳାଙ୍କ ପରି ନିରୁପମା ମଧ୍ୟ ଘରର କାମଦାମ କରନ୍ତି, କୃଷକ ମିତ୍ର ଭାବେ ମଧ୍ୟ କାର୍ଯ୍ୟ କରନ୍ତି, କିନ୍ତୁ ଇତିକିରେ ତାଙ୍କ ମନ ବୁଝେନି, ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ଦେଖନ୍ତି ନିରୁପମା। ଏମିତିରେ ତାଙ୍କ ସ୍ୱାମୀ ବିଦ୍ୟାଧର ଏକ ପ୍ରସ୍ତାବ ଦିଅନ୍ତି, ଆଉ ପ୍ରସ୍ତାବ ମନକୁ ଛୁଇଁବାରୁ ରାଜି ହୋଇଯାଆନ୍ତି ନିରୁପମା। ତାହା ପୁଣି ଘର ଭିତରେ ଛତୁ ଚାଷ, ପ୍ରଥମେ ସେ ଘର ଭିତରେ ଏ ଧିଙ୍ଗିରେ ଛତୁ ଚାଷ କରି ସଫଳ ହୋଇଛନ୍ତି। ମୋ ସ୍ୱାମୀ ଯାଇକି ଟ୍ରେନିଂ ନେଇକି ଆସିଲେ, ତାପରେ ମୋତେ ବୁଝେଇଲେ, ମୁଁ ଶିଖିଲି। ଶିଖିଲା ପରେ ମୁଁ ନିଜେ ବେଡ଼୍ ପକେଇଲି, ଯେତେବେଳେ ଛତୁ ବାହାରିଲା ମୋତେ ଖୁସି ଲାଗିଲା ଯେ ନା ଘରେ ରହିକି ମୁଁ ଇନକମ୍ କରିପାରୁଛି। ତାପରେ ଅନ୍ୟାନ୍ୟ ଗ୍ରୁପ୍ ସହିତ, ଆମର ତ ଯେହେତୁ ଆମେ ଗ୍ରୁପ୍ରେ ରହିଛେ, ଅନ୍ୟାନ୍ୟ ଗ୍ରୁପ୍ ସହିତ ବି ମୋର ଚିହ୍ନା ପରିଚୟ ଭଲ ଅଛି, ମୁଁ ସେମାନଙ୍କୁ ବି ଉତ୍ସାହ କଲି ଯେ ଘରେ କାହିଁ ଅଯଥା ଟାଇମ୍ ନଷ୍ଟ କରୁଛ, ତାହେଲେ ଏଇ ଛତୁ ଚାଷ କର ନା କେମିତି ହବ କ'ଣ ହବ। ମୁଁ ସବୁ ସେମାନଙ୍କୁ ପ୍ରୋସେସ୍ ବୁଝେଇଲା ପରେ ସେମାନେ ଇଚ୍ଛୁକ ହେଲେ, ତାପରେ ସେମାନଙ୍କୁ ଯାଇକି ମୁଁ ଟ୍ରେନିଂ ଦେଇକି 200 ପାଖାପାଖି ମହିଳା ଟ୍ରେନିଂ ସେମାନଙ୍କୁ ଦେଇକି ସେମାନଙ୍କୁ ମୁଁ ଇନକମ୍ର ପନ୍ଥା ଛତୁ ଚାଷ କରିକି ଇନକମ୍ର ପନ୍ଥା ଶିଖେଇଦେଲି। ସେମାନେ ବି ଏବେ ବହୁତ ଖୁସି ଅଛନ୍ତି, କାହିଁକିନା ଆଉ ସ୍ୱାମୀଙ୍କ ପକେଟରୁ ପଇସା ଚୋରି କରିବା ପାଇଁ ପଡ଼ୁନାହିଁ ଗ୍ରୁପ୍ରେ ଦେବା ପାଇଁକା, ନିଜେ ଇନକମ୍ କରିକି ନିଜେ ଇନକମ୍ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯେଉଁ ସ୍ୱାମୀଙ୍କ ପାଖରେ ହାତ ପତିବା ପାଇଁ ପଡ଼ୁଥିଲା ସେଟା ଆଉ ତାଙ୍କୁ କରିବା ପାଇଁ ପଡ଼ୁନାହିଁ। ନୂଆପଡ଼ା ଜିଲ୍ଲା କୁମୁନା ବ୍ଲକର ବୁଦ୍ଧି କୁମୁନା ଗାଁରେ ରହୁଥିବା ଏହି ମହିଳା ହେଲେ ରଶ୍ମି ରେଖା। କଳାରେ ସ୍ନାତକ ହାସଲ କରିଛନ୍ତି, ଆଉ ହାତ ଧରିଛନ୍ତି ଜଣେ ଶିକ୍ଷକଙ୍କର। ସାଂସାରିକ ଜୀବନକୁ ସୁଚାରୁ ରୂପେ ପାଳନ କରିବା ଭିତରେ ମନରେ ଆସିଲା କିଛି ରୋଜଗାର କରିବା ପାଇଁ। ନୂଆପଡ଼ା ଜିଲ୍ଲାରେ ଲୋକମାନଙ୍କ ଜୀବିକା ସାଧାରଣତଃ କୃଷି ଉପରେ ନିର୍ଭର କରିଥାଏ। ମୁଖ୍ୟତଃ ଅଣଜଳସେଚିତ ଜମି ସହିତ ବାରମ୍ବାର ମରୁଡ଼ି ଯୋଗୁଁ ଅନେକ ଲୋକ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ପଳାଇ ଯାଇଥାନ୍ତି। ଠିକ୍ ଏହି କଥା ରଶ୍ମି ରେଖାଙ୍କ ମୁଣ୍ଡରେ ଆସିଲା, ଆଉ ସେ ନିଷ୍ପତ୍ତି ନେଲେ କିଛି ଚାଷବାସ ଆରମ୍ଭ କରିବାକୁ। ପ୍ରଥମେ ଗୋପାଳନ ସହିତ ପ୍ରାୟ 3 ଏକରରେ ଆରମ୍ଭ କଲେ ଚାଷ। ତାଙ୍କର ପରିଶ୍ରମ ଯୋଗୁଁ ଏହି 3 ଏକର ଜମି ଆଜି 10 ଏକରରେ ପରିଣତ ହୋଇଛି, ଆଉ ତାଙ୍କର ଫାର୍ମରେ ସହଯୋଗ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରାୟ 15 ଜଣ ମହିଳା। ସେ ସ୍ୱାବଲମ୍ବୀ ହେବା ସହିତ ମହିଳା ସଶକ୍ତିକରଣର ମନ୍ତ୍ର ଦେଉଛନ୍ତି। ମୁଁ ଗୋଟେ ହେଉଛି ଚାଷୀ ଘର ଝିଅ, ମୋର ବାପା ଘର ଗୋଟେ ଚାଷୀ ଘର, ମୋର ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଦିନେ ଚାଷ କାମ କରିବି, ଆଉ ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଅନ୍ୟମାନଙ୍କେ କେନ୍ତା କରିମି କାମ ଯୋଗାଇ ପାରିବି, ସେ ହିସାବରେ ମୁଇଁ ମୋର ସ୍ୱାମୀ ସାଙ୍ଗେ କଥା ହେଲି, ଆଉ ଗୋଟେ ଡାଏରୀ ଫାର୍ମ ଆରମ୍ଭ କରିବା କାଜି ଆରମ୍ଭ କଲି। ଏବେ ମୁଇଁ 40ରୁ 50 ଜଣକେ ନିଜେ କାମ ଦେଇପାରୁଛେ। ଦୁନିଆରେ ତ କହୁଛନ୍ ନାରୀ କିଛି କରିନେପାରେ, ନାରୀ ହେଉଛି ଅବଲା, ସେଥିଲାଗି ମୁଇଁ ନିଜକେ ପ୍ରମାଣିତ କରିବା କାଜି ଏକା ସବୁ କାମ ଆରମ୍ଭ କରିଛେ। ଯାହା କିଛି ବି କରିଛେ ମୋର ସ୍ୱାମୀର ପ୍ରେରଣା, ଉଦ୍ଦେଶ୍ୟ, ମାର୍ଗଦର୍ଶନ ଓ ସହଯୋଗ ସବୁବେଳେ ରହିଛି। ଟସ ଚାଷର ସ୍ୱପ୍ନ ବାସ୍ତବ ରୂପ ନେଇଛି,
ଘଞ୍ଚ ଜଙ୍ଗଲ ଘେରା ଖିଲାରି ପାହାଡ଼ି ତଳି ଅଞ୍ଚଳରେ ଟସର ଚାଷ କରି ନିଜ ଦମରେ ହୋଇଛନ୍ତି ଆତ୍ମନିର୍ଭରଶୀଳ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୁଧପାଣି ସାହି ନିବାସୀ ଦ୍ରୌପଦୀ ପାଞ୍ଚ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୁଧପାଣି ସାହି ନିବାସୀ ଦ୍ରୌପଦୀ ପାଞ୍ଚ ଏକରରୁ ଉର୍ଦ୍ଧ୍ୱ ଜମିରେ ଟସର ଚାଷ କରି ଆଜି ସ୍ୱାବଲମ୍ବୀ, ନିଜେ ବଞ୍ଚିବା ସହ ପରିବାରକୁ ମଧ୍ୟ ହସ ଖୁସିରେ ଚଳାଇବାକୁ ଆଜି ସେ ସକ୍ଷମ। ଏହି ଚାଷରେ ସେ ବର୍ଷକୁ ଆୟ କରୁଛନ୍ତି ପ୍ରାୟ ଲକ୍ଷାଧିକ ଟଙ୍କା, ଯାହାକି ଉକ୍ତ ଅଞ୍ଚଳର ଚାଷୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ବହୁ ଚାଷୀ ଦ୍ରୌପଦୀଙ୍କ ଟସର ଚାଷ ପ୍ରଣାଳୀକୁ ଆପଣାଇଛନ୍ତି, ମାତ୍ର ଏତିକିରେ ଥମିନି ତାଙ୍କ ଯାତ୍ରା। ଟସର ଚାଷରୁ ଅର୍ଜିତ ଟଙ୍କାରେ ଧାନ, କୁକୁଡ଼ା, ବତକ ଆଦି ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି ଦ୍ରୌପଦୀ। ଆଦିବାସୀ ଅଞ୍ଚଳର ମହିଳା ହୋଇ ମଧ୍ୟ ସେ ଟସର ଚାଷକୁ ଆପଣାଇବା ସହ ଶିକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ନିଜ ଖର୍ଚ୍ଚରେ ନିଜର ଦୁଇ ଝିଅଙ୍କୁ ରାଜ୍ୟର ସୁନାମଧନ୍ୟ ମହାବିଦ୍ୟାଳୟରେ ପଢ଼ାଇବାକୁ ସେ ସକ୍ଷମ ହୋଇଛନ୍ତି। ପ୍ରଥମେ ଆମ ଜେଜେବାପା ଚାଷ କରୁଥିଲେ, ତାପରେ ମୋ ବାପା ଶ୍ୱଶୁର ସେ ଚାଷ କଲେ, ସେ ଚାଷ କରିବା ପରେ ବର୍ତ୍ତମାନ ଆମେ ଚାଷ କରୁଛୁ। ଏଇ ଏରିଆରେ ମୁଁ ପ୍ରଥମେ ଚାଷ କରୁଛି। ମୋର ଚାଷ ଦେଖି ସାହି ପଡ଼ିଶା ଲୋକ ସମସ୍ତେ ଚାଷ କରିଲେ। ଆଉ ଚାଷଟା ପୋକ ଗୁଡ଼ାକ ଯଦି ଭଲ ଭାବରେ ହେଇଥାନ୍ତି ତାହେଲେ ଆଉ ଟିକେ ଭଲରେ ଉନ୍ନତି ହେଇପାରେ। ଆଉ ଟସର ପୋକ ବାତ୍ୟା କି ବର୍ଷା ହେଲେ ବଡ଼ ଅସୁବିଧାରେ ପଡ଼ନ୍ତି, ସେମାନେ ଝଡ଼ି ପଡ଼ନ୍ତି, ସେ ସମୟରେ ଆମକୁ ଅଳ୍ପ ଉନ୍ନତି ହେବାକୁ ପଡ଼ିବ। ଆଉ ଟସର ପୋକ ଯଦି ଭଲରେ ବଢ଼ନ୍ତି ତାହେଲେ ଆମେ ବର୍ଷରେ 1.5 ଲକ୍ଷ ପର୍ଯ୍ୟନ୍ତ ଆମେ ଉନ୍ନତି କରିପାରିବୁ। ନାରୀ ଅବଳା, ନାରୀ ଦୁର୍ବଳ କହୁଥିବା ପ୍ରତ୍ୟେକ ବ୍ୟକ୍ତି ଏବେ ଜାଣି ରଖିବା ଦରକାର କି ନାରୀ ଉଦ୍ଦେଶ୍ୟରେ ରହିଥିବା ଏହି କଥାର ପରିଭାଷା ଏବେ ବଦଳି ଯାଇଛି। ନାରୀ ଆଉ ଆଗ ଭଳି ସୀମିତ ଜାଗାରେ ରହୁନାହିଁ କି ଆଗ ଭଳି ଚାରିକାନ୍ଥ ଭିତରେ ସୀମିତ ରହୁନାହିଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ତୁଲାଉଛି ନାରୀ। ଛୋଟିଆ ପାନ ଦୋକାନରୁ ଆରମ୍ଭ କରି ବଡ଼ ବଡ଼ ବିଜନେସ୍ ହବ୍ଗୁଡ଼ିକରେ ମାଲିକାନା ଏବେ ନାରୀଙ୍କ ହାତରେ। ନିଜ ସଫଳତାର କାହାଣୀକୁ ଏମାନେ ନିଜେ ଲେଖିବା ସହିତ ଅନ୍ୟମାନଙ୍କ ଲାଗି ବନିଯାଉଛନ୍ତି ଆଦର୍ଶ। ତେବେ ଆସନ୍ତୁ ଭେଟିବା ଆଉ କିଛି ସଫଳ ଉଦ୍ୟମୀଙ୍କୁ। ସନ୍ତୋଷିନୀ ଭୋଇ ବେରୋଜଗାରକୁ ରୋଜଗାର ଯୋଗାଉଛନ୍ତି ଏ ଦିବ୍ୟାଙ୍ଗ ଯୁବତୀ। ଏମିତି ଜଣେ ଯୁବତୀ ଯିଏ ବର୍ଷ ବର୍ଷ ଧରି ଲଢ଼େଇ କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସମ୍ବଲପୁର ଜିଲ୍ଲା ଜୁଜୁମରା ପଞ୍ଚାୟତ ବୁଟୁବେନୀ ଗ୍ରାମର ସନ୍ତୋଷିନୀ ଭୋଇ ଜଣେ ଦିବ୍ୟାଙ୍ଗ ଯୁବତୀ। ପ୍ରାୟ 3 ବର୍ଷ ବୟସ ହୋଇଥିବା ବେଳେ ସେ ନିଜ ଗୋଡ଼ରେ ଚାଲିବାର ଶକ୍ତି ହରାଇଛନ୍ତି। ପରବର୍ତ୍ତୀ ସମୟରେ ନିଜର ବାପା ମାଆଙ୍କୁ ମଧ୍ୟ ହରାଇଛନ୍ତି। ହେଲେ ଏବେ ସନ୍ତୋଷିନୀଙ୍କ ପାଇଁ ଭାଇ ସନ୍ତୋଷ ହିଁ ସହଯୋଗର ହାତ ବଢ଼ାଇଛନ୍ତି। ଜୁଜୁମାରା ଅଞ୍ଚଳରେ ସନ୍ତୋଷିନୀ ପ୍ରାୟ 2 ବର୍ଷ ହେବ ଏକ ଦୋକାନ ଭଡ଼ା ନେଇ ରୋଜଗାର କରୁଛନ୍ତି। ଏମିତିକି ସେ ଅଞ୍ଚଳର ଅନେକ ଯୁବତୀଙ୍କୁ ଦୀର୍ଘ 6 ବର୍ଷ ଧରି ନିଜ ଦୋକାନରେ ପ୍ରଶିକ୍ଷଣ ଦେଇଛନ୍ତି। ତେବେ ଅନେକ ବେରୋଜଗାର ଯୁବତୀମାନେ ସନ୍ତୋଷିନୀଙ୍କଠାରୁ ସିଲେଇ ମେସିନ୍ କାମ ଶିଖି ନିଜେ ନିଜର ଦୋକାନ ଖୋଲି ରୋଜଗାର କରୁଥିବା କହିଛନ୍ତି ସନ୍ତୋଷିନୀ। ଚାଲି ନାଇଁ ପାରେ ଟିକେ, ତ 5-6 ବର୍ଷ ହେଇଗଲା ମୋର ଦୋକାନ ଦେବା। ଆଗରୁ ହେନ୍ତି ଶିଖ୍ମି ଆଉ ଦେଖ କିଛି ତ କାମ କରି ନାଇଁ ପାରେ, ଟେଲର ଦୋକାନ ଦେମି ଭାବନା ଥିଲା। ଆଗରୁ ବାହାରେ ସମ୍ବଲପୁରରେ ରହିକିନା ଟେଲର କାମ ଶିଖିଲି, ଆସିକିରି ଏଇନା ଦେଲି ଜୁଜୁମରାରେ ଦୋକାନଟେ। ହଁ ଆଜ୍ଞା, କେତେ ଝିଅ ଗଲେନ ହେନ୍ତି 10-15ଟା ଝିଅ ଗଲେନ ଟ୍ରେନିଂ ଦେଇକି ଶିଖିକିନା ଯାଉଛନ୍ ବାହାରେ। ସେମାନେ କିଏ ଘରେ କରୁଛେ, କିଏ ଦୋକାନ ଦେଇଛନ୍, କିଏ ମାନେ ଶାଶୁ ଘରକେ ପଲଉଛନ୍ ହେନ୍ତିକିନା। କଟକ ଖାନ୍ନଗର ନିବାସୀ ସରୋଜିନୀ ସାହୁ 5 ବର୍ଷ ତଳେ ନିଜ ସାହିର କିଛି ମହିଳାଙ୍କୁ ନେଇ ଗଢ଼ିଥିଲେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ। କିଛିଦିନ ବ୍ୟାଙ୍କରେ ଟଙ୍କା ଜମା କରି ଲୋନ୍ ପାଇଥିଲେ। ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଏବଂ ସଂସାର ବୋଝ ସ୍ୱାମୀ ଏକୁଟିଆ ଉଠାଇବା କଷ୍ଟ ହେବାରୁ ନିଜେ କିଛି କରି ଘରର ଆର୍ଥିକ ମାନଦଣ୍ଡ ସୁଧାରିବାକୁ ଚେଷ୍ଟା କରିଥିଲେ ସରୋଜିନୀ। ତେବେ ପରେ ଗୋଷ୍ଠୀର ମହିଳାମାନଙ୍କୁ ନେଇ ରୁଟି ବ୍ୟବସାୟ କରିବାକୁ ସ୍ଥିର କରିଥିଲେ। ପ୍ରଥମେ ଏକ ହୋଟେଲରେ କଥାବାର୍ତ୍ତା କରି 50 ରୁଟିର ଅର୍ଡର ନେଇ ପାଇଥିଲେ 100 ଟଙ୍କା।
ଆଉ ସେଦିନ ସେ ପ୍ରଥମ ରୋଜଗାର ଆଜି ସରୋଜିନୀଙ୍କର ଦୈନିକ ରୋଜଗାରକୁ 800 ଟଙ୍କାରେ ପହଞ୍ଚାଇଛି। ରୁଟି ବ୍ୟବସାୟ ଆରମ୍ଭ କରିବା ମୋର ମିନିମମ୍ 5 ବର୍ଷ ହୋଇଗଲାଣି। ପ୍ରଥମେ ଘର ପରିସ୍ଥିତି ଟିକେ ଖରାପ ଥିବାରୁ ମୁଁ ରୁଟି ବ୍ୟବସାୟ ଭାବିଲି କ'ଣ କରିବି। ତା'ପରେ ରୁଟି ପ୍ରଥମେ ଗୋଟିଏ ହୋଟେଲ୍ ଯାଇକି କଣ୍ଟାକ୍ଟ କରିକି ଏମିତି ରୁଟି କରିବୁ ବୋଲି ଚିନ୍ତା କଲୁ। ପ୍ରଥମେ ଆମ ଗ୍ରୁପ୍ରେ ଆଲୋଚନା କଲୁ ଯେ ଆମେ କ'ଣ କଲେ ମହିଳାମାନେ 2 ପଇସା ରୋଜଗାରକ୍ଷମ ହୋଇପାରିବୁ, ତେଣୁକରି ସମସ୍ତେ ମିଶିକି କହିଲେ ଯେ ରୁଟି ଆରମ୍ଭ କରିବା, ଦେଖିବା କ'ଣ ହେଉଛି। ଆମେ ଯାଇକି ଗୋଟେ ହୋଟେଲ୍ ସହିତ କଣ୍ଟାକ୍ଟ କଲୁ, ସେ କହିଲେ ଆମେ କହିଲୁ ଯେ ରୁଟି ଆପଣ ଯଦି ନେବେ ଆପଣ ଆମେ ବେଲା ରୁଟି ହାତରେ କରିକି ଦେବୁ। ସେ କହିଲେ ଠିକ୍ ଅଛି, ଆପଣ ଆଣିକି ଦେଖାନ୍ତୁ, ସାମ୍ପଲ୍ ଦେଖାନ୍ତୁ। ଆମେ ନେଇକି ପ୍ରଥମେ 50ଟା ରୁଟି ତାଙ୍କୁ ଦେଇଥିଲୁ। ସେ ବହୁତ ରୁଟିର କ୍ୱାଲିଟି ଦେଖି ବହୁତ ଖୁସି ହେଇକି 50 ରୁଟି ପ୍ରଥମେ ନେଇଥିଲେ, ନେଇକି ଆମକୁ 100 ଟଙ୍କା ଦେଇଥିଲେ। ସେ 100 ଟଙ୍କା ସେ ଏତେ ଖୁସି ହେଇ ସେ ରୁଟି ଦେଖିକି ଡେଲି 100-200 ଏବେ ଡେଲି 500 ଭଳିଆ ରୁଟି ନେଉଛନ୍ତି। ବାଙ୍କି, ଆଠଗଡ଼, ଆରଡ଼ି ଏଇସବୁ ଜାଗାକୁ ବି, ଢେଙ୍କାନାଳ ଏଇସବୁ ଜାଗାକୁ ବି ଆମେ ରୁଟି ସପ୍ଲାଏ କରୁଛୁ। ଆମେ ସବୁ ପ୍ରତ୍ୟେକ କାମ ସାରିକିରି ଘରର ରୋଷେଇ ପିଲାଙ୍କର କାମ ସବୁ ସାରିଗଲା ପରେ ଆମେ ଏଇ ବ୍ୟବସାୟ ଷ୍ଟାର୍ଟିଂ କରୁଛୁ। ସୁବର୍ଣ୍ଣପୁର ଟ୍ୱିଙ୍କିଲ୍ ମିଶ୍ର ଧୂପପତି ବ୍ୟବସାୟ କରି ଆଜି ପ୍ରତିଷ୍ଠା ପାଇପାରିଛନ୍ତି। 5 ବର୍ଷ ତଳେ ମାସକୁ 600 ଟଙ୍କା ରୋଜଗାର କରୁଥିବା ଟ୍ୱିଙ୍କିଲ୍ ଏବେ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏହା ଏକ ବଡ଼ ଉଦାହରଣ ମହିଳା ସଶକ୍ତିକରଣର। ତାଙ୍କ ଦ୍ୱାରା ପ୍ରସ୍ତୁତ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ସୃଷ୍ଟି କରିପାରିଛି ଏବେ ସାରା ଓଡ଼ିଶାରେ। ସମୟକ୍ରମେ ତାଙ୍କ ଉଦ୍ୟମରେ ଯୋଡ଼ି ହୋଇଯାଇଛନ୍ତି ଆହୁରି ଅନେକ ମହିଳା, ଯେଉଁମାନଙ୍କୁ ତାଲିମ ଦେଇ ଟ୍ୱିଙ୍କିଲ୍ କରାଇପାରିଛନ୍ତି ଆର୍ଥିକ ସ୍ୱାବଲମ୍ବୀଶୀଳ। ମୁଁ ଯେତେବେଳେ ଫାଷ୍ଟ କରି ଭାବିଲି ଯେତେବେଳେ ଅଗରବତୀ ବିଜନେସ୍ଟା ସବୁଠୁ ଭଲ ବିଜନେସ୍, ଯେଉଁଟାକି ତା'ର ମାର୍କେଟିଂ କେବେ ବନ୍ଦ ରହିବନି, କାରଣ ଘରେ ଘରେ ସମସ୍ତେ ଅଗରବତୀ ଜଳାଉଛନ୍ତି, ଅଗରବତୀ ସମସ୍ତେ ନେବେ, ତେଣୁ ସେ ବିଜନେସ୍ ବନ୍ଦ ହେବନି, ଏହା ଭାବିକି ମୁଁ ଷ୍ଟାର୍ଟିଂ କରିଥିଲି। ମୋର ଇଣ୍ଡଷ୍ଟ୍ରିର 6 ମନ୍ଥରେ ମୁଁ ଫାଷ୍ଟ MSME ଟ୍ରେଡ୍ ଫେୟାର୍ରେ ମୁଁ ହେଉଛି ଭୁବନେଶ୍ୱରରେ ସେ ପ୍ରାଇସ୍ଟା ପାଇଥିଲି, ଯେଉଁଟାକି ହେଉଛି ନ୍ୟାସନାଲିଟି ତରଫରୁ ସେଇଟା ମିଳିଥିଲା। ମୁଁ କ'ଣ ପାଇଁ ଚାହିଁଲି, କାରଣ ମୁଁ ନିଜେ ରୋଜଗାର କରିବା ସହିତ ଆମର ମା ଯେଉଁ ଅଛନ୍ତି SHG ଗ୍ରୁପ୍ର ମାଆମାନେ, ସେମାନେ ସବୁ ଘରେ ବସିଥାଇକି ସେମାନେ ବି ଅଗରବତୀ ମେସିନ୍ ନେଇକି ସେମାନେ ଯଦି କିଛି ବନେଇକି ଆମକୁ ପ୍ରଡ଼କ୍ଟ ବିକିଲେ ତାହେଲେ ତାଙ୍କର ମାର୍କେଟିଂ ଟେନସନ୍ ରହିବନି, କିନ୍ତୁ ସେଇଥିରେ ବି ସେମାନେ କିଛି ରୋଜଗାରକ୍ଷମ ହୋଇପାରିବେ। ଆଜିକାଲି ସମାଜରେ ଯେଉଁ ମହିଳାମାନେ ଭାବୁଛନ୍ତି ଆମେ କିଛି କରିପାରିବୁନି, ସେଇଟା ଭୁଲ ଧାରଣା, କାରଣ ମୁଁ ବି ଗୋଟେ ମହିଳା, ମୁଁ ବି ମୋତେ ବି ସମସ୍ତେ କୋପରେଟ୍ କରୁଛନ୍ତି ଏବଂ ମୁଁ ବି ଆଗକୁ ବଢ଼ିପାରିଛି। ଯଦି ମୁଁ ବଢ଼ିପାରିଛି ତାହେଲେ ସବୁ ମହିଳାମାନେ ସମସ୍ତେ ବଢ଼ିପାରିବେ, ଘରେ ବସିଥାଇକି ବି ରୋଜଗାର କରିପାରିବେ, ତାଙ୍କୁ ତ ମାର୍କେଟିଂ ଟେନସନ୍ ବି ପଡ଼ିବନି, ଖାଲି ପ୍ରଡ଼କ୍ଟ ବନେଇବେ ଆଉ ଆମକୁ ଆଣିକି ଦେବେ, ତେଣୁକରି ସେମାନେ ଘରେ ବସିଥାଇକି ବି ବଢ଼ିଆ ଇନକମ୍ ବି କରିପାରିବେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ସୁବିଧାରେ ଋଣ, ବ୍ୟବସାୟରେ ବ୍ୟବସ୍ଥା ଭଳି ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏମିତି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ବା ମହିଳା ସଂଘ ରହିଛନ୍ତି ଯେଉଁମାନେ କି ବିନା ସରକାରୀ ସହାୟତାରେ ନିଜ ଉଦ୍ୟମରେ ଆଗକୁ ବଢ଼ିପାରିଛନ୍ତି। ଏମିତି କିଛି କାହାଣୀ ଆମେ ଆଗକୁ ଦେଖିବା, ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖିବା ଆଉ କିଛି ସଫଳ ଉଦ୍ୟମିକ କଥା। ନମସ୍କାର।